ନମସ୍କାର, ମୁଁ ଆଜି ଘିଅ ଅନ୍ନ କରିକି ଆପଣମାନଙ୍କୁ ଦେଖାଇବି। ଓଡ଼ିଶାରେ ବିଭିନ୍ନ ପ୍ରକାର ଅନ୍ନ କରାଯାଇଥାଏ, ସେ ଭିତରୁ ଘିଅ ଅନ୍ନଟା ବହୁତ ଅଳ୍ପ ଜିନିଷ ଏବଂ ବହୁତ ଅଳ୍ପ ସମୟରେ ତିଆରି ହୋଇଯାଇଥାଏ। ଘିଅ ଅନ୍ନ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ବାସ୍ନା ଚାଉଳ ନେଇଛି, ଲୁଣ, ଗୋଟେ ଖଟା କମଳା ଆଉ ଘିଅ। ଏଠି ଗୋଟେ ଜାଗାଟେ ଗରମ କରିଦେଇଛି। ତାପରେ ଯେତିକି ଚାଉଳ ନେଇଛି ତାର ଠିକ 2 ଗୁଣ ପାଣି ମୁଁ ଏଥିରେ ଦେବି। ପାଣିକୁ ଏବେ ଆମେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ପାଣି ଭଲ ଭାବରେ ଗରମ ହେଲା ପରେ ମୁଁ ଯେଉଁ ଚାଉଳ ନେଇଥିଲି ତାକୁ ଭଲ ଭାବରେ ଧୋଇ ଦେଇକି ଏଠି ଦେବି ଦେଇଦେଇଛି। ଭାତକୁ ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ଭାତଟା ଯେତେବେଳେ ଅଧାରୁ ବେଶୀ ଟିକେ ହେଇଆସିବ ସେତେବେଳେ ସ୍ୱାଦ ଅନୁସାରେ ଲୁଣ ଏଠି ମୁଁ ଦେଇଦେଲି। ତାପରେ ଏବେ ତାକୁ ଭଲ ଭାବରେ ମିଶାଇ ଦେବି। ମୁଁ ଯେଉଁ କମଳାଟା ନେଇଥିଲି ତାର ରସ କାଢି ଦେଇଛି, ଏବେ ତାକୁ ଏ ଭାତରେ ମିଶାଇ ଦେଲି। ଏବେ ଭାତ କମଳା ରସକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ ଏଠି ଚାଉଳ ଗୁଡ଼ା ପୁରା ଗୋଟା ଗୋଟା ଅଛି, ଟିକେ ଟାଣ ଟାଣ ଭାତ ଥିବ। କମଳା ରସଟା ପକାଇଦେବେ, କାହିଁକିନା ଅରୁଆ ଚାଉଳଟା ନହେଲେ ପୁରା ଘାଣ୍ଟିକି ଯାଉ ଭଳିଆ ହେଇଯିବ। କମଳା ରସଟା ପକାଇଲା ପରେ ମିଶାଇକି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ତାପରେ ଏବେ ମୁଁ ଘିଅ ଏଠି ମିଶାଇଦେଲି। ଯେହେତୁ ଏଇଟା ଘିଅ ଅନ୍ନ, ଏଥିରେ ଟିକେ ଅଧିକା ପରିମାଣର ଘିଅ ପଡ଼ିବ। ଦେଖନ୍ତୁ ଏବେ ଘିଅଟା କେମିତି ଧୀରେ ଧୀରେ ତରଳିବାକୁ ଆରମ୍ଭ କଲାଣି। ଆପଣ ଘିଅର ପରିମାଣ କମ୍ ବେଶୀ କରିପାରିବେ, କିଛି କଥା ନାହିଁ, କିନ୍ତୁ ଅଧିକ ଘିଅ ପଡ଼ିଲେ ଟିକେ ଭଲ ଲାଗେ। ବାସ୍ନା ଚାଉଳର ଯେଉଁ ବାସ୍ନା, ତା ସହିତ ଖଟା କମଳାର ବାସ୍ନା, ତା ସହିତ ଦେଶୀ କୁଆ ଘିଅ ପଡ଼ିଗଲେ ଏହାର ସ୍ୱାଦଟା ପୁରା ଅଲଗା ପ୍ରକାର ହୋଇଥାଏ। ଏବେ ଘିଅଟାକୁ ଆମେ ଭଲ ଭାବରେ ଭାତ ସହିତ ମିଶାଇ ଦେବା। ଏବେ ବି ଦେଖନ୍ତୁ ଚାଉଳ ଗୁଡ଼ା ପୁରା ସିଝିନି, ଟିକେ ଗୋଟା ଗୋଟା ଅଛି, କାହିଁକି ନା ୟା ପରେ ଆମେ ୟାକୁ 2-3 ମିନିଟ ପାଇଁ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଦେଲେ ଚାଉଳରେ ଲେମ୍ବୁ ଆଉ ଘିଅର ବାସ୍ନା ବହୁତ ଭଲରେ ମିଶିଯିବ। ଦେଖନ୍ତୁ ଅତି ସହଜରେ କେମିତି ଘିଅ ଅନ୍ନ ତିଆରି ହୋଇଗଲା।